रोचक ହେଉଛି T20 ବିଶ୍ୱକପ୍ ଲିଗ୍ ଷ୍ଟେଜ୍ ପରେ ସୁପର 8 ରେ ପ୍ରବେଶ କରିଛନ୍ତି 8 ଦଳ ହେଲେ ଭାରତ ପାଇଁ ଏବେ କାଳ ସାଜିଛି କଙ୍ଗାରୁ ଦଳ ଅଷ୍ଟ୍ରେଲିଆ ଟିମ୍ ଦିନିକିଆ ବିଶ୍ୱକପ୍ ଫାଇନାଲ୍ ରେ ଯେମିତି ଭାରତକୁ ଅଷ୍ଟ୍ରେଲିଆ ପରାଜିତ କରିଥିଲା ସେହିପରି ସୁପର 8 ରେ ଭାରତକୁ ପରାଜୟର ଚିନ୍ତା ଘାରିଛି ଅଷ୍ଟ୍ରେଲିଆକୁ ମାତ୍ ଦେବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି ରୋହିତ ବାହିନୀ ପୂର୍ବ ଭୁଲକୁ ସୁଧାରି ଏଥର ବଦଲା ନେବା ପାଇଁ ଲକ୍ଷ୍ୟ ରଖିଛି ଭାରତୀୟ ଟିମ୍ 17 ବର୍ଷ ପରେ ଭାରତ ପାଖରେ T20 ବିଶ୍ୱକପ୍ ଜିତିବାର ସୁଯୋଗ ରହିଛି ଭାରତୀୟ ଦଳଠୁ ଆରମ୍ଭ କରି ଭାରତୀୟ ଫ୍ୟାନ୍ସ ସମସ୍ତେ ଆଶାବାଦୀ ଅଛନ୍ତି ତେବେ ସୁପର 8ରେ 12ଟି ମ୍ୟାଚ୍ ପାଇଁ 4ଟି ଷ୍ଟାଡିୟମରେ ଖେଳାଯିବ ଭାରତ ନିଜର 3ଟି ଯାକ ମ୍ୟାଚ୍ 3ଟି ଭିନ୍ନ ଭିନ୍ନ ଷ୍ଟାଡିୟମରେ ଖେଳିବ ଏଥିମଧ୍ୟରୁ 2ଟି ଫିଲ୍ଡ ବ୍ୟାଟିଂ ଫ୍ରେଣ୍ଡଲି ହୋଇଥିବା ବେଳେ ଗୋଟିଏ ବୋଲିଂ ପାଇଁ ଅନୁକୂଳ ରହିଛି ଭାରତ ଆସନ୍ତା 20 ତାରିଖରେ ଆଫଗାନିସ୍ତାନ ବିପକ୍ଷରେ ସୁପର 8ରେ ନିଜର ପ୍ରଥମ ମ୍ୟାଚ୍ ଖେଳିବ ସେହିପରି 24 ତାରିଖରେ ଅଷ୍ଟ୍ରେଲିଆକୁ ଭେଟିବ ଦଳ ସୁପର 8ରେ 4ଟି ଲେଖାଏଁ ଦଳ 2ଟି ଗ୍ରୁପ୍ରେ ବିଭାଜିତ ରହିଛନ୍ତି ପ୍ରଥମ ଗ୍ରୁପ୍ରେ ଭାରତ ଅଷ୍ଟ୍ରେଲିଆ ଆଫଗାନିସ୍ତାନ ଏବଂ ବାଂଲାଦେଶ ରହିଥିବା ବେଳେ ଦ୍ୱିତୀୟ ଗ୍ରୁପ୍ରେ ୟୁଏସ୍ଏ ଇଂଲଣ୍ଡ ଦକ୍ଷିଣ ଆଫ୍ରିକା ଏବଂ ୱେଷ୍ଟଇଣ୍ଡିଜ୍ ରହିଛନ୍ତି ନିଜ ଗ୍ରୁପ୍ର ଦଳ ସହିତ ମୁକାବିଲା ପାଇଁ ଯେଉଁ 4 ଦଳ ବିଜୟୀ ହେବେ ସେମାନେ ସେମିଫାଇନାଲକୁ ଯିବେ ପ୍ରଥମ ଗ୍ରୁପ୍ରୁ 2ଟି ଟିମ୍ ଓ ଦ୍ୱିତୀୟ ଗ୍ରୁପ୍ରୁ 2ଟି ଟିମ୍ ସେମିଫାଇନାଲକୁ ଯିବେ ଆସନ୍ତା 27 ତାରିଖରେ 2ଟି ଯାକ ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଉଥିବା ବେଳେ 29 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ ଚଳିତ T20 ବିଶ୍ୱକପ୍ରେ ଭାରତର ପ୍ରଦର୍ଶନ ଭଲ ରହିଛି ସମସ୍ତଙ୍କ ସ୍ୱପ୍ନ ଭାରତ ଏଥର ଫାଇନାଲ ଖେଳି ବିଶ୍ୱକପ୍ ଘରକୁ ଆଣିବ ଏଥର 3 ଶକ୍ତିଶାଳୀ ଟିମ୍ ପାକିସ୍ତାନ ନ୍ୟୁଜିଲାଣ୍ଡ ଏବଂ ଶ୍ରୀଲଙ୍କା T20 ବିଶ୍ୱକପ୍ ଦୌଡ଼ରୁ ବାଦ୍ ପଡ଼ିଛନ୍ତି ସୁପର 8 ପାଇଁ ଯୋଗ୍ୟତା ହାସଲ କରିନପାରି ବାଦ୍ ପଡ଼ିଛନ୍ତି ସେହିପରି ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳୁଥିବା ଆମେରିକା ସୁପର 8 ପାଇଁ ଯୋଗ୍ୟତା ଅର୍ଜନ କରି ନୂଆ ରେକର୍ଡ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।